ମଙ୍ଗଳବାର ରାତିରେ କେରଳର ୱାୟନାଡ ଜିଲ୍ଲାରେ ଏନ୍କାଉଣ୍ଟର ସମୟରେ କେରଳ ପୋଲିସ 2 ଜଣ ମାଓବାଦୀଙ୍କୁ ଧରିଥିବା କଥା କହିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ କେରଳ ପୋଲିସର ସ୍ପେଶାଲ ଅପରେସନ ଟିମ୍ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ଧରାପଡ଼ିଥିବା 2 ଜଣ ମାଓବାଦୀଙ୍କୁ ହାଜତକୁ ନିଆଯାଇଛି। ଅନ୍ୟମାନଙ୍କୁ ଧରିବା ପାଇଁ ଏବେ ମଧ୍ୟ ଘଟଣାସ୍ଥଳରେ ତଲାସ ଜାରି ରହିଛି। ତଳପୁଜା ଅଞ୍ଚଳରେ ପହଞ୍ଚିଥିବା ଏକ 5 ଜଣିଆ ମାଓବାଦୀ ଦଳକୁ ଗତରାତିରେ ସ୍ପେଶାଲ ଅପରେସନ ଗ୍ରୁପ୍ ଏବଂ ଥଣ୍ଡର ବୋଲ୍ଟ ସ୍କ୍ୱାଡ୍ ଘେରି ଯାଇଥିଲେ। ପ୍ରାୟ 30 ମିନିଟ୍ କାଳ ଗୁଳି ବିନିମୟ ପରେ ଯବାନମାନେ ଚନ୍ଦ୍ରୁ ଓ ଉନ୍ନିମୟା ନାମରେ 2 ଜଣ ସଶସ୍ତ୍ର ମାଓବାଦୀଙ୍କୁ ଧରି ପକାଇଥିଲେ। ଅନ୍ୟମାନେ ଘଟଣାସ୍ଥଳରୁ ଖସି ପଳାଇଛନ୍ତି। ଖସି ପଳାଇଯାଇଥିବା ମାଓବାଦୀମାନଙ୍କ ଦେହରେ ଗୁଳି ବାଜିଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେମାନଙ୍କୁ ଠାବ କରିବା ପାଇଁ ଥଣ୍ଡର ବୋଲ୍ଟ ତଲାସ ତୀବ୍ରତର କରିଛି। ପଡ଼ୋଶୀ ଜିଲ୍ଲା କୋଜିକୋଡରୁ ଗତକାଲି ଧରାପଡ଼ିଥିବା ଜଣେ ମାଓ ସମର୍ଥକଙ୍କଠାରୁ ପ୍ରାପ୍ତ ସୂଚନା ଆଧାରରେ କେରଳ ପୋଲିସ କମ୍ବିଂ ଅପରେସନ ଆରମ୍ଭ କରିଥିଲା। ତେବେ 3 ସପ୍ତାହ ପୂର୍ବେ ଦଳେ ସଶସ୍ତ୍ର ମାଓବାଦୀ ୱାୟନାଡ ଜିଲ୍ଲାସ୍ଥିତ ଏକ ପ୍ରାଇଭେଟ ରିସର୍ଟରେ ପହଞ୍ଚି ଇଷ୍ଟେଟ୍ ଶ୍ରମିକମାନେ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ଗଣମାଧ୍ୟମକୁ ଜଣାଇବା ଲାଗି ମ୍ୟାନେଜରଙ୍କ ମୋବାଇଲ ଫୋନ୍ ନେଇଯାଇଥିଲେ। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର କବାନୀ ଏରିଆ କମିଟିର ମୁଖପାତ୍ର ବୋଲି ଦାବି କରୁଥିବା ଜଣେ ବ୍ୟକ୍ତି ଉକ୍ତ ମୋବାଇଲରେ ବିବୃତ୍ତି ଜାରି କରିଥିଲେ। ଅଧିକାର ହାସଲ କରିବା ଲାଗି ଶ୍ରମିକମାନେ ମିଳିତ ପ୍ରତିବାଦ କରନ୍ତୁ ବୋଲି ମଧ୍ୟ ସେ ଡାକରା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।